ତ ଭଲ ଆଖୁ ରସ ବନେଇ ଦେଇଛନ୍ତି, ଭଲରେ ଦେଇଛନ୍ତି। ତ କେବେ ପିଇ ନଥିବ, ଯଦି ପିଇଥିବ ଏଇଠି ଜାଗାକୁ ଆସ, ବହୁତ ଟେଷ୍ଟ ବନେଇଛନ୍ତି। ତ ଏମିତି ଡିଜାଇନରେ ବନେଇଛନ୍ତି, ପିଇବାକୁ ମୁଁ 2 ଥର ପିଇ ସାରିଲିଣି। ମାତ୍ର 20 ଟଙ୍କା, ଆସିକି ଏଇଠି ପିଇ ପାରୁଥିବେ। ତ କେବେ ନ ପିଇଥିଲେ ବି ଏଇଠିକି ଆସିକି ପିଇବେ କି କହିଦେବେ, ନହେଲେ କମେଣ୍ଟ ମାଧ୍ୟମରେ ମୋତେ ଜଣେଇଦେବେ।